ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଛନ୍ତି, ଏଠି ଭାତ ହେଇସାରିଛି। ଏଠି ମୁଁ ତରକାରୀ କାଟିଛି। ଏଇ ପରିବା, ଆଳୁ, ବାଇଗଣ ଆଉ ବିଲାତି। ଆଜି ଏଇଟା ତରକାରୀ ହେବ। ଏଠି ଦେଖିପାରୁଛନ୍ତି ନିମ କଢ଼, ନିମ୍ବ କଢ଼। अच्छा। କାହାକୁ କାହାକୁ ନିମ୍ବ କଢ଼ ପସନ୍ଦ, କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ବହୁତ ପସନ୍ଦ ନିମ୍ବ କଢ଼, ଫେଭରେଟ୍ ମୋର। ଖାସ କରିକି ଏଇ ଯେଉଁ ଖରା ଦିନରେ ଖାଇବା, ଆଉ ଦେହ ପାଇଁ ବି ଭଲ ନିମ କଢ଼। ଏବେ ତ ବିକ୍ରି ହେଉଛି ସବୁଆଡ଼େ। ଆଉ ଗାଁ ଆଡ଼େ ତ ସେମିତି ମିଳିଯିବ। ଇଆଡ଼େ ସିନା ବିକ୍ରି ହେଉଛି, ଗାଁରେ ସବୁଆଡ଼େ ଗଛରେ ମିଳିଯିବ। ଆଡ଼େ କିନ୍ତୁ ଆମେ କିଣିକି ଖାଉଛୁ। ଏଇ ମମି ଆଜି ନିମ କଢ଼ ଭାଜିଥିଲେ। ସେ କଢ଼େଇ ବି ଭାଜି ହେଇଯାଇଛି, ତା ସହିତ କଳା ହେଇଯାଇଛି। ମାନେ କଣ କହିବି ଆଉ। ନିମ କଢ଼ ଗୁଣ୍ଡ ରୋଷେଇ କରି ମାନେ ରୋଷେଇ ତ ସରିଯାଇଛି। ଗ୍ରାଇଣ୍ଡିଙ୍ଗ କରିକି ଭାଜି ଦେଇଛନ୍ତି। ଭାଜି ଦେଇଛି, ତାହେଲେ କଢ଼େଇଟା କାଇଁ ଭାଜିଲୁ? ନିମ କଢ଼ ଭାଜିବାର ଥିଲା ନା। ଦେଖନ୍ତୁ, କଢ଼େଇ ବି କଢ଼େଇ ଭାଜି ପୁରା କଳା ହେଇକି କଳା ହାଣ୍ଡି ହେଇଗଲାଣି। ଛାଡ଼, ଆଉ କଣ କରିପାରିବି। ସାଙ୍ଗମାନେ, ଦେଖନ୍ତୁ, ମୋ ଝିଅ ଆହୁରି ପାର୍ସଲ ଗୋଟେ ମଗେଇଛି। ଏଥିରେ କ'ଣ ଅଛି କେଜାଣି, ମୁଁ ଜାଣିନି। କହିବିନି। କହିବୁନି କ'ଣ? ମାଡ଼ ଖାଇବୁ। ପଇସା କିଏ ଦବ ନା ପଇସା? ଭାଇ। ଡେଲି ଡେଲି ପଇସା ଖର୍ଚ୍ଚ କରୁଛି ଖାଲି। ଭଲ, ଏ ବ୍ୟାଗଟା ତୁ ନେଇଯିବୁ, ମତେ 2000 ଟଙ୍କା ଦେଇଦେବୁ, ହେଲା? ମୁଁ ଯିବିନି ଜିମ୍। ଆରେ ନେଇଯା, ଏଇଟା ଗାଁକୁ ନେଇକି ଯାଉଛନ୍ତି ଲୋକ। ହଁ, ଗାଁକୁ ତ ନେଇଯିବି। କଣ ଜଣା ପଡିବ? ନାଇଁ, ତୁ କଣ ଜଣା ପଡିବ କହିଲୁ? किसी को पता नहीं चलेगा। କିଏ ଜିମ୍ ଯାଇଛି? ହଁ। ମତେ ଲାଗେ ଏଥିରେ ପାଣି ବୋଟଲ ଯାକ ପୁରେଇକି ନିଅନ୍ତି। ଆରେ, ମୁଁ ଭାବୁଥିଲି କଫି ନେଇକି ଯାଆନ୍ତି। ପୁରେଇକି ନିଅନ୍ତି ଏଥିରେ। ହଁ ବା, ଜୋତା ପୁରେଇକି ନଉଛନ୍ତି। କଣ କହିବି, ବ୍ୟାଗ ମଗେଇ ଦେଇଛି, ଜିମ୍ ଯିବାର ନାହିଁ, ଜିମ୍ ନା। ହଁ, ତମେ କଣ ଯିବ? ତମେ ଯିବନି। ମମିକୁ ଦେଖ, ମତେ ପାଟି କରୁଛି, ଜିମ୍ ମୁଁ ଜଏନ୍ କରିଥିଲି ଯାଉନି ବୋଲି ମତେ ସଦା ଶୁଣିବାକୁ ପଡୁଛି। अरे, पक्का मैं जाऊंगा ना। पक्का पक्का करता रहता है, जिम जाता नहीं। हमेशा पक्का पक्का करता है। ଆରେ, ମୁଁ ଯିବି। ଆରେ, ସେଥିରେ ଦେଖୁନୁ ରେଟ୍ କୋଉ ପ୍ରକାରିଆ ନଉଛି। ଏଠି ତ ମା କରିଥିଲି, ଜିମ୍ ଯା ନା ଯା। ଆରେ, ଆଉ ତମେ ପୁଣି ମଝିରେ ଗାଁ ଫାଁକୁ ପଳେଇଲ। ମୋର ମତେ କିଏ ତିଆରି କରିକି ଦେଲେ ସିନା ହବ। ଏପଟେ ତ ପୁଅର ଫରମାଇଶ ଅଲଗା। ସେମିତିରେ କେମିତି ମୁଁ ଗୋଟେ ଯିବି? ଆଉ ସିଏ ରାତି ସାରା, ରାତିରେ ଖାଇବ ଗୋଟେ ରାତି 1ରେ। ମୁଁ ଶୋଉ ଶୋଉ ଲେଟ୍। ମୁଁ ସକାଳେ ଉଠିଲେ ସିନା ଯିବି। ଆଉ ମୁଁ କ'ଣ ଇଭିନିଂରେ ଯିବି ନା କ'ଣ ଯିବି? ମାଛ ଭଜା ହବ। ଭାଇ ପୁଣି ମାଛ ନେଇକି ପଳେଇ ଆଇଲା। ଏଇଟା ଭଜା ହେଇକି ପଖାଳ ସହିତ ଖିଆ ହବ। ଆଜି କ'ଣ କି ପଖାଳ ଦିବସ ନା କ'ଣ? ଆଜି ପଖାଳ ଦିବସରେ କ'ଣ କ'ଣ ଖାଇଲେ, ସାଙ୍ଗମାନେ କମେଣ୍ଟରେ ଜଣେଇବେ। नहीं। ପଖାଳ ସହ, ହଁ, ବୋଉ ତ କହିଥିଲା ପଖାଳ ଦିବସ କରିବାନି ଆଜି। ବଡ଼ି। ମାଛ ହେଇଛି ତ ହବ ଆଉ। ମାଛ ପକା ହଉଛି। ହଁ, ସେତିକି ଆଉ ଜାଗା ନାହିଁ। ଏଇ ତିନିଟା। ଆଜି ପଖାଳ ଦିବସ କୋଉଟା ପାଇଁ ତୋର? ତିଆରି ହେଇଛି। କୋଉଟା ମୋର? ବୋଧେ ଦେ, ଯୋଉଟା ଗୋଟେ ଖାଇଦେବି ଆଉ। ହଁ, ମୋର ଏତେ ହାତ ନା। ହଁ, ଖାଇଦେବି ତ। 2 ଦିନ ହେଲା ପଖାଳ ଖିଆ ହଉଥିଲା, ସେଥିପାଇଁ ବେଶୀ ଆଇଟମ୍ ହେଇନି। ଏଇଟା ଯୋଉ ନିମ କଢ଼, ଆକ୍ଚୁଆଲି ଗୁଣ୍ଡ ସେଇଟା କରାହେଇଛି। ବାଇଗଣ ତରକାରୀ ଗୋଟେ କ'ଣ ହେଇଥିଲା, ଟମାଟୋ ପକେଇକି, ଭେଣ୍ଡି ପକେଇକି। ଏଇଟା ଶୁଖୁଆ, ଏଇଟା ମାଛ। ଆଉ ଚାଲ ଖାଇବା। ଖାଇବା ଷ୍ଟାର୍ଟ କରିବା। ଲାଞ୍ଜର ବେଶୀ କଣ୍ଟା ଥାଏ। ତୁ ଲାଞ୍ଜଟା ହିଁ ତ ପିସ୍ କାଢ଼ିକି ମତେ ଦେଇଛୁ ଆଉ ଖାଇବାକୁ ଆଉ। 2 hours later. ଦେଖ ସାଙ୍ଗମାନେ, ବଡ଼ ମା ଟିକେ ପୂର୍ବରୁ ଯାଇଥିଲେ ଦୋକାନକୁ ଆଉ ଆଣିକି ଆସିଛନ୍ତି ବିସ୍କୁଟ ଆଉ କେକ୍। ବିସ୍କିଟ ଆଉ ଚା ସହିତ ଖାଇବା ପାଇଁ। ଖାଇବା ପାଇଁ। ଅଲଗା ରୋଷେଇ ହଉଛି, ଚାଲିଛି। ମୋ ବୋଉ କହୁଛି ଦିନ ବେଳେ ତ ପଖାଳ ଦିବସ କରୁଛ, ରାତିରେ ଅଣ୍ଡା ଦିବସ କରୁଛ ବୋଲି। अच्छा। ଅଣ୍ଡା ତରକାରୀ। ଏ ଚାରିଟା ଅଣ୍ଡା ଥିଲା ନା କ'ଣ? ମୋ ବାପା ଖାଇ ଦେଇଥିବେ ବୋଧେ। ଆଉ ସାଙ୍ଗମାନେ, ଦେଖିପାରୁଛନ୍ତି, ଦୁଇ ଜଣ ପାଠ ପଢ଼ାରେ ବ୍ୟସ୍ତ ଅଛନ୍ତି ଦୁଇ ଜଣ। ଆଉ ଜଣେ ହେଲା ଏପଟେ ହେଇଠି ତଳେ, ସିଏ ବି ପଢ଼ୁଛି ଯେ ଶୋଇବାରେ ବ୍ୟସ୍ତ ଅଛି। ଏଇ ବହି ନଇକି ପାଠ ପଢ଼ା ହେଉଛି। ଆଉ ଅଣ୍ଡା ହେଇଛି। ମମି କହିଲା ଆଜି ମୁଁ ଆଇଁଷ ଖାଇବିନି, ହେଲେ ମାଛ ଖାଇବି। हमारे यहाँ ऐसा ही ସେଗୁଡ଼ା ଆଇଁଷରୁ ଯାଆନ୍ତିନି ବୋଧେ। ଆଉ ନା ଡିନର୍ ହେଉଛି ତାହେଲେ। ଆଉ ଗୋଟେ ପିଲା ସେଠି, କ'ଣ କହିବି ତା ବିଷୟରେ ନା, ଭୁଲି ଯାଉଛି ଆଉ। 2 hours later. ଦେଖିପାରୁଥିବେ, କ'ଣ ଦେଖିପାରୁଛନ୍ତି? देखो कैसे बत्तीसी दिखा रहा है ससुर। କ'ଣ ଦେଖୁଛନ୍ତି? କିଛି କହୁଛନ୍ତି, କିଛି କ'ଣ ଦେଖୁଛନ୍ତି? କମରଟା ଘୋଡେଇ ହେଇଛି, କହିପାରୁନାହାନ୍ତି। କହିନା ଆଉ କହିବେନି କହି। ଯାଇକି ଆମେ ଖାଇବୁ ଆଉ ଖାଇସାରିକି ଶୋଇପଡ଼ିବୁ। ଆଉ ଆଜିର ଏହି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଥରେ ଦେଖା ହବ କାଲିକା ବ୍ଲଗ୍ରେ। ଆଜି ପାଇଁ ଆମେ ରହିଲୁ। ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।